समस्त को नमस्कार। बाहाघर परे विवाहित महिला माने चूड़ी पिंधिबार नियम कौन यही भिडियो आमे जानिबा। मु आज जहाँ सब कहिबी से सब कथा विवाहित नारी माने जानिबा निहाती दरकार। जो माने नुआ बाहा होइछंती से माने मध्य ए विषय जानिबा कथा कहीं ना आमर हिंदू धर्म रे बहुत किछि नियम अछि आमे से सब को जानिबा कथा। ए सब कथा गुड़िक निश्चय आपणकर काम रे आसीबो एवं शेष पर्यंत आपण माने भिडियोटी धैर्यर सहित देखंतु आपण को निश्चय भिडियोटी पसंद आसीबो। आपण माने एही भिडियो रु बहुत किछि मध्य आज शिखिबा को पाइबे। तो समस्त को अनुरोध धैर्यर सहित भिडियोटी को आपण माने शेष पर्यंत देखंतु। ओडिया सधबा नारी माने मन रखंतु कला एवं धला चूड़ी केबे भी पिंधिबा कथा नुहे। एही रंगर चूड़ी जो माने भी पिंधिबे एही रंगर चूड़ी को अशुभ बोली कहा जाए। बाहाघर परे पिंधिले झियो पिला माने पिंधि पारिबे किंतु बाहाघर परे नारी माने एही दुईटी रंग अर्थात कला और धला रंगर चूड़ी को पिंधिबा कथा नुहे जहाँकि बारण रही। तेणुक ये सब मानिबा कथा किंतु ब्रह्मपुर पटे रायगड़ा कोरापुट साइड रे समस्ते कला शंखा देखिथिबे कंपलसरी पिंधती किंतु जमिति आम एरिया पटे आम पटे समस्ते बा प्रायतः प्रत्येक ओडिया माने देखिथिबे नाली शंखा विवाह पर निश्चय पिंधती। नाली शंखा को मंत्रा जाय थाए आ समस्ते नाली रंगर शंखा ही पिंधती किंतु सेमिति रायगड़ा ब्रह्मपुर पटे कला शंखा समस्ते पिंधि थांती किंतु कला रंग को आम एपटे समस्ते अशुभ बोली कहते। आ धला रंगर चूड़ी मध्य बाहाघर पिंधिबा पई मना करा जाए किंतु धला शंखा प्राय बेंगली माने ही पिंधती आपण माने देखिथिबे किंतु आपण माने जदि धला रंगर सांखी पिंधिबा को चाहिबे ताहले पिंधि पारिबे कारण शंख हेउची पवित्र। तो धला सांखी माने शंखरे तैयारी होइथिबारु एहाको आपण माने पिंधि पारिबे जहाँकि पवित्र अटे। बेंगली माने प्राय एहाको पिंधि थांती तो किंतु अलग कौन चूड़ी धला रंगर ताकू केबे भी पिंधिबे नाही कि कला रंगर चूड़ी केबे भी पिंधिबेनी। ठीक अछि किंतु प्रत्येक ओडिया माने नाली शंखा निहाती हाथ रे पिंधिबा कथा जहाँकू विवाह समय स्वामी पिंधेइथिले। चूड़ी जदि पुराणा हो जाउची कलर फेड हो जाउची कलर छाड़ी जाइची किंबा चूड़ी भल भी थिबो किंतु किछि जण कोन करंती ना चूड़ी पुराणा भी हेइ नथिबो किंतु से माने बारंबार चूड़ी को चेंज कर दियंती एमिति कि से माने गोटिए दिन रे 2-3 थर भी चूड़ी को चेंज कर दियंती। मन रखंतु बारंबार हाथरू केबे भी चूड़ी को उतारिबे नाही। किछि जण दिन रे तो 2-3 थर चूड़ी को चेंज करंती भावती जे मु एबे गोटे पिंधिली तापरे आउ गोटे मु साड़ी की मैच करके आउ गोटे रंगर चूड़ी पिंधिबी एमिति करबा कथा नुहे। जितेबाला आपण मैंने कुआडे जाउछंती किंबा कोनोसी पर्वपर्वाणी पड़िला भल दिन गोटे पड़िला ताहले आमे ता पूर्व दिन ठारू ही चूड़ी को चेंज कर देबा कथा किंतु सबु बेले बारंबार चूड़ी को उतारिबा चेंज करबा उचित नुहे। जदि चूड़ी एंतुड़ी छुआ हो जाइछि किंबा आपण सब को छुई देइछंती ताहले सेही समय चूड़ीटी मारा हो जाए सेही चूड़ी को आपण माने उतारि देबा कथा काहेकि ना आमे मंदिर जिबा तापरे घरर ठाकुर को मध्य पूजा करबा ताहले सेही चूड़ीटी मारा हे गला ताकू पिंधिके आमे पूजा करि परिबा नाही कि मंदिर जिबा नाही जेहेतु सब को छुई देइछंती किंबा एंतुड़ी छुआ हो जाइछंती ताहले से समय आमे से चूड़ी को निश्चय बदलेबा कथा। तापर मन रखंतु संक्रांति गुरुबार शनिवार मंगलवार एवं व्रत एकादशी एभली जदि दिन पड़िला चूड़ी केबे मध्य हाथरू उतारिबा कथा नुहे। ठीक अच्छे कारण पर्वपर्वाणी पूर्व दिन ठारू आमे चूड़ी को बदलाइबा कथा। धर नियंतु गुरुबार आमर लक्ष्मी पूजा हबो आमे बुधवार दिन ही चूड़ी को बदलाई देबा किंबा सोमवार दिन आमे चूड़ी को बदलाई देबा आउ बाकी दिन जहाँ रहिला से सब दिन रे आमे चूड़ी को केबे भी भूल बदलाइबा नाही उतारिबा नाही हाथरू बुझिएला। हाथ रे जो सुना शंखा आमे पिंधि थाऊ गाँ गहली रे जदि केही आमको मागे गहना हेउ आमर किछि चूड़ी हो जदि आमको केही मागे ताहले आमे जे मागे आमको गोटे दिन पई दियो मु कुआडे जिबार अछि बा कोनिया घर को जिबार अछि ताहले मु पिंधिके तुमको फेरई देबी सेमिति मध्ये किछि जण सुना शंखा को किमा निजर किछि गहना हो अन्य को देई दियंती पिंधिबा पई मु मते निजे देखिछि किंतु एमिति केबे करबा कथा नुहे। निजर शंखा सिंदूर हो निजर अलंकार हो निजर मंगलसूत्र हो से सब केवल तुमर तुमे जहाँ तुम स्वामी को नारे पिंधि से सब तो केवल तुमर ना कौन भी अलंकार हो कौन शंखा हो किंबा मंगलसूत्र हो
ଯାହା ତୁମେ ସବୁ ନିଜେ ବ୍ୟବହାର କରିଛ ଅନ୍ୟକୁ କେବେ ବି ବ୍ୟବହାର କରିବା ପାଇଁ ଦେବା କଥା ନୁହେଁ। ମୋତେ ଏସବୁ ଠିକ୍ ଲାଗେନି, କିନ୍ତୁ ଲୋକ ଅଛନ୍ତି ଏମିତି ସବୁ କରନ୍ତି। ଆପଣମାନେ ଏମିତି କେବେ ବି କରିବେନି, ଏସବୁକୁ ନିଶ୍ଚୟ ଧ୍ୟାନ ରଖିବେ। ଚୁଡ଼ି ଯଦି ପୁରୁଣା ହେଇଯାଉଛି ତାହେଲେ ମଧ୍ୟ କାହାକୁ ସେସବୁ ଦେବେନି, ଯେ ପୁରୁଣା ହେଇଗଲାଣି ଆକୁ ଆଉ ଜଣଙ୍କୁ ଦେଇଦେଲେ ସେ ପିନ୍ଧିବ, ଏମିତି ମଧ୍ୟ କେବେ କରିବେନି। ଯାହାକୁ ଯଦି କିଛି ଦେବାର ଥାଏ ଆମେ ତାକୁ ନୂଆ ଦେବା। ଯାହା ଆମେ ସ୍ୱାମୀଙ୍କ ନାଁରେ ପିନ୍ଧୁଛନ୍ତି, ପୁରୁଣା ହେଇଗଲାଣି, ବ୍ୟବହାର କରୁଛନ୍ତି, ତାକୁ ଆମେ ଅନ୍ୟକୁ କେବେ ଦେବା ନାହିଁ ପିନ୍ଧିବା ପାଇଁ। ଏସବୁ ମଧ୍ୟ ମନେ ରଖିବେ। ତା ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, କିଛି ଶିଖିବାକୁ ମିଳୁଛି, ତାହେଲେ ଆପଣମାନେ ଜୟ ମା ଲକ୍ଷ୍ମୀ ବୋଲି ସମସ୍ତେ କମେଣ୍ଟରେ ଲେଖନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଲାଇକ୍ ମଧ୍ୟ ନିହାତି କରନ୍ତୁ। ଦେଖନ୍ତୁ, ଚୁଡ଼ି ଯଦି ଫାଟି ଯାଇଛି କି ଭାଙ୍ଗି ଯାଇଛି, କିମ୍ବା ଚୁଡ଼ି ମଝିରେ ଗୋଟେ ଜଏଣ୍ଟ ଥାଏ ଫଟା ଭଳିଆ ଜଣାପଡ଼େ, ତ ତାହେଲେ କେବେ ମଧ୍ୟ ଆପଣ କହିବେ ନାହିଁ କି ଚୁଡ଼ିଟି ଭାଙ୍ଗି ଯାଇଛି କି ଫାଟି ଯାଇଛି। କହିବେ ଆପଣମାନେ ଚୁଡ଼ିଟି ତୁଟି ଯାଇଛି। এই ଶବ୍ଦ କେବେ ବି ବ୍ୟବହାର କରିବେ ନାହିଁ କି ଚୁଡ଼ିଟି ଭାଙ୍ଗି ଯାଇଛି। ଏବଂ ତୁଟି ଯାଇଥିବା ଚୁଡ଼ିକୁ କେବେ ଭଲ ଚୁଡ଼ି ସହିତ ଚୁଡ଼ି ବାକ୍ସରେ ସଜାଡ଼ିକି ରଖିବେନି। ଯେତେବେଳେ ଆପଣମାନେ ଦେଖିବେ ଯେ ସେଇ ଚୁଡ଼ିଟି ତୁଟି ଯାଇଛି, ତାହେଲେ ସାଙ୍ଗେ ସାଙ୍ଗେ ସେହି ଚୁଡ଼ିଟିକୁ, ତୁଟି ଯାଇଥିବା ଚୁଡ଼ିଟିକୁ ଅଲଗା କରିକି ବାହାର କରିକି ରଖିଦେବେ। ସେହି ତୁଟି ଯାଇଥିବା ଚୁଡ଼ିକୁ ଇଆଡ଼େ ସିଆଡ଼େ ବାହାରେ ବାରିଆଡ଼େ ଚାରିଆଡ଼େ ପକାଇବେନି, କାରଣ କିଏ ପାଦରେ ତାକୁ କୁଦିପାରେ। ଯେହେତୁ ଆମେ ସେସବୁ ଆମ ସ୍ୱାମୀଙ୍କ ନାଁରେ ପିନ୍ଧିଥାନ୍ତି, ମନ୍ତ୍ର ଚୁଡ଼ି ହୋଇଥାଏ, ତ ପୂଜା ଚୁଡ଼ି ହୋଇଥାଏ, ତାକୁ ଅନ୍ୟ କେହି କୁଦିବା ମଧ୍ୟ ଠିକ୍ ନୁହେଁ। ଆଉ ପାଦରେ ଆସିବା ଦ୍ୱାରା ତାଙ୍କ ପାଦ ମଧ୍ୟ ଖଣ୍ଡିଆ ହୋଇପାରେ। ତ ସେଥିପାଇଁ ବାହାରେ କେବେ ଫୋପାଡ଼ିବେ ନାହିଁ ଚୁଡ଼ିକୁ। ସେହି ଚୁଡ଼ିକୁ ଏକ ଡବାରେ ରଖିଦେବେ। ବହି ଯାଉଥିବା ନଦୀ ଜଳରେ ତାକୁ ଉଝେଇଦେବେ। ଖାଲି ସେମିତି କେବେ ଉଝେଇବେନି, ଡବାରେ ରଖିକି ଉଝେଇବେ। ଏବଂ ଯେତେବେଳେ ନୂଆ ଚୁଡ଼ି ଆମେ ପିନ୍ଧିବା, କାଚ ଚୁଡ଼ି ଯାହାକୁ ଆମେ ପାଣି ଚୁଡ଼ି କହୁଛେ, କିମ୍ବା ଶଙ୍ଖା ହେଉ ମଧ୍ୟ, ଆମେ ଯେତେବେଳେ ନୂଆ ଚୁଡ଼ିଟିଏ ପିନ୍ଧିବା, ଶଙ୍ଖା ପିନ୍ଧିବା, ପ୍ରଥମେ ଆମେ ଲକ୍ଷ୍ମୀ ନାରାୟଣ କିମ୍ବା ଶିବ ପାର୍ବତୀଙ୍କ ପାଖରେ, ଆମ ଘରେ ଯେଉଁ ଯୁଗଳ ମୂର୍ତ୍ତି ଅଛନ୍ତି ତାଙ୍କ ପାଖରେ ଆମେ ମଧ୍ୟ ପୂଜା କରିକି ମାଆଙ୍କୁ 2 ପଟ ଚୁଡ଼ି ସେଥିରୁ ଅର୍ପଣ କରିକି, ତାପରେ ଆଉ ଯାହା ବାକି ଚୁଡ଼ି ରହିଲା ଆମେ ସେସବୁକୁ ଆଣିକି ପିନ୍ଧିପାରିବା। ଆଉ ଗାଧୋଇ ସାରିବା ପରେ ସାଙ୍ଗେ ସାଙ୍ଗେ ଓଦାରେ କେବେ ଚୁଡ଼ି ଶୀତଳେଇବା ବା ବଦଳେଇବା କଥା ନୁହେଁ। କେବେ ଚୁଡ଼ି ଓହ୍ଲେଇବା କହିବା ନାହିଁ, ଆମେ ଚୁଡ଼ି ଶୀତଳେଇବା କିମ୍ବା ଉତ୍ତରେଇବା କଥା କହିବା। ଠିକ୍ ଅଛି। ଚୁଡ଼ି ପିନ୍ଧିବା ସମୟରେ ପୂର୍ବକୁ ମୁହଁ କରିକି ଆସନ ଉପରେ ଚକାମୁଣ୍ଡି ପକାଇ ବସି ଚୁଡ଼ି ଆପଣମାନେ ପିନ୍ଧିବେ। ମୁଣ୍ଡରେ ଓଢ଼ଣା ଯେମିତି ହେଲେ ଥିବ, କିମ୍ବା ଠାକୁରଙ୍କ ସାମ୍ନାରେ ପୂର୍ବକୁ ମୁହଁ କରିକି ଆପଣମାନେ ସେଠି ଚୁଡ଼ି ପିନ୍ଧିବା କଥା। ଏସବୁ ହେଉଛି ଚୁଡ଼ି ପିନ୍ଧିବାର ଗୋଟେ ନିୟମ, ଯାହାକି ଆମକୁ ମାନିଲେ ଆମ ପାଇଁ ଭଲ। ଦକ୍ଷିଣ ଦିଗକୁ ମୁହଁ କରି କେବେ ମଧ୍ୟ ଚୁଡ଼ି ପିନ୍ଧିବେ ନାହିଁ। ଆଉ ମନେ ରଖନ୍ତୁ, ହାତରେ ଆମର ସବୁ ଗଣ୍ଠି ଥାଏ, ଚୁଡ଼ି ପିନ୍ଧିବା ସମୟରେ ଆମକୁ କଷ୍ଟ ହୁଏ, ଚୁଡ଼ିଟି ଠିକ୍ରେ ପଶିପାରେ ନାହିଁ ହାତରେ, ତା ସହିତ ଚୁଡ଼ିଟି ତୁଟି ଯିବାର ମଧ୍ୟ ଭୟ ରହିଥାଏ। ସେଥିପାଇଁ ଆମେ ହାତରେ ଭଲରେ ଟିକେ ପାଣି ମାରିଦେବା, ଧୋଇଦେବା, ତାପରେ ସାବୁନ ଟିକେ ଲଗାଇଦେବା। ସାବୁନ ଲଗାଇକି ସେ ଚୁଡ଼ିକୁ ଆମେ ପିନ୍ଧିବା କଥା। ଠିକ୍ ଅଛି। କିନ୍ତୁ କେବେ ତେଲ ଲଗାଇକି ଚୁଡ଼ି ପିନ୍ଧିବା କଥା ନୁହେଁ। କିଛି ଜଣ ତେଲ ଲଗାଇକି ଚୁଡ଼ି ପିନ୍ଧନ୍ତି, ତେଲ ଲଗାଇକି ଚୁଡ଼ି ପିନ୍ଧିବା କଥା ନୁହେଁ, ମନେ ରଖିବେ। କିଛି ଜଣ କତୁରୀ ମଧ୍ୟ ଶଙ୍ଖା ସହିତ ପିନ୍ଧନ୍ତି, ଆପଣମାନେ ଜାଣିଥିବେ, ଯାହାକି ତମ୍ବାରେ ତିଆରି ହୋଇଥାଏ। ବାହାଘର ପରଠାରୁ ସେମାନେ ସେଇ କତୁରୀକୁ ଶଙ୍ଖା ସହିତ ହିଁ ପିନ୍ଧିଥାନ୍ତି। ସବୁବେଳେ ତାଙ୍କ ସାଥିରେ ସେଇ କତୁରୀଟି ଥାଏ। ହାତରେ କତୁରୀ ପିନ୍ଧିଥିଲେ ମଧ୍ୟ ଆପଣ ଯେତେବେଳେ ଚୁଡ଼ିକୁ ବଦଳାଇବାକୁ ଚାହିଁବେ, ସେତେବେଳେ ଆପଣ ଭାବିବେ ଯେ ହାତରେ ମୋର କତୁରୀଟିଏ ତ ଅଛି, ମୁଁ ପିନ୍ଧିଛି ତମ୍ବାର ଯେଉଁ ଚୁଡ଼ିଟି, ତ ମୁଁ ଏଥର ଆରାମସେ ଚୁଡ଼ିକୁ ବଦଳାଇ ପାରିବି। ନା, ସେମିତି କରିବେନି। ହାତରେ ଚୁଡ଼ି ପଟଟିଏ ନିହାତି ରଖିବେ, ନହେଲେ ଲୁଗାର କାନିଟିଏ ବାନ୍ଧିବେ, ତାପରେ ଆପଣମାନେ ଚୁଡ଼ିକୁ ବଦଳାଇବେ। କିମ୍ବା ନାଲିର ରକ୍ଷାସୂତ୍ର ସବୁ ଆସୁଛି, ଆମେ ଗଣେଶଙ୍କ ପୂଜାରେ ମଧ୍ୟ ବ୍ୟବହାର କରୁଛେ, ସେ ରକ୍ଷାସୂତ୍ରଟିଏ ମଧ୍ୟ ନାଲି କଲର ଯେଉଁ ଆସେ ରଙ୍ଗର, ତାକୁ ମଧ୍ୟ ବାନ୍ଧିକି ଆମେମାନେ ଚୁଡ଼ିକୁ ବଦଳାଇବା। କିନ୍ତୁ ହାତରେ କତୁରୀଟିଏ ଥିଲେ ମଧ୍ୟ ଆମେ କେବେ ଭାବିବାନି ଯେ ଆମ ହାତରେ ଗୋଟେ ଚୁଡ଼ି ଅଛି, ବୁଝିଲା। ଖାଲି ହାତ କରି କେବେ ଚୁଡ଼ି ଆପଣମାନେ ବଦଳାଇବେ ନାହିଁ। ହାତରେ ଚୁଡ଼ି ସମାନ ସଂଖ୍ୟାର ପିନ୍ଧିବା କଥା ନୁହେଁ, ଏଇଟା ମନେ ରଖିବେ। ବାମ ପଟେ ଯଦି 6ଟା ଚୁଡ଼ି ପିନ୍ଧିବେ, ତାହେଲେ ଡାହାଣ ହାତରେ ଆପଣମାନେ 5ଟା ପିନ୍ଧିବେ। ସମାନ କେବେ ପିନ୍ଧିବେନି, ସମାନ ଚୁଡ଼ି ପିନ୍ଧାଯାଏ ନାହିଁ। ଏସବୁ କଥା ମୁଁ ମୋ ଜେଜେମାଙ୍କ ଠାରୁ ଏବଂ ଆଈ ମାଙ୍କ ଠାରୁ ମଧ୍ୟ ଜାଣିଛି। ସେମାନେ ମଧ୍ୟ ଏସବୁ କଥା କୁହନ୍ତି ଆଉ କରନ୍ତି ମଧ୍ୟ। ସେଥିପାଇଁ ମୁଁ ଦେଖିଛି ବୋଲି ଆପଣମାନଙ୍କ ସହିତ ଆଜି ମୁଁ କହୁଛି। ସେମାନେ ଏଇଥିପାଇଁ କୁହନ୍ତି ଯେ
ବାପଘର ଆଉ ଶାଶୁଘର ସମାନ ସମାନ ହେବା କଥା ନୁହେଁ, ସେଥିପାଇଁ ଚୁଡ଼ି ସବୁବେଳେ ସମାନ ସମାନ ପିନ୍ଧାଯାଏ ନାହିଁ। ଗୋଟିଏ ହାତରେ ଅଧିକ ହେଲେ ଆଉ ଗୋଟିଏ ହାତରେ କମ୍ ପିନ୍ଧାଯାଏ। ଆଉ ଗୋଟିଏ କଥା ମଧ୍ୟ ରହିଛି ଯେ ମହିଳାମାନେ ଡାହାଣ ହାତରେ ବେଶୀ କାମ କରନ୍ତି, ସେଥିପାଇଁ କେହି ଡାହାଣ ହାତରେ ଅଧିକ ଚୁଡ଼ି ପିନ୍ଧିଥାନ୍ତି, କାରଣ ଚୁଡ଼ି ତୁଟିଯିବ। ଆମେ କିଛି ଜିନିଷ ଆଗରୁ ବେଶୀ ସମସ୍ତେ କାମ କରୁଥିଲେ, ସଫାସଫି ହେଲା, ଲୁଗା କାଚିବା ହେଉ, ବିଭିନ୍ନ ପ୍ରକାର କାମ କରୁଥିଲେ, ଯାହାଦ୍ୱାରା ଚୁଡ଼ିଟି ତୁଟିଯିବାର ବହୁତ ଆଶଙ୍କା ଥାଏ। ସେଥିପାଇଁ ଅଧିକ ଚୁଡ଼ି ପିନ୍ଧିଥିଲେ ଚୁଡ଼ିଟି ଯଦି ତୁଟିଗଲା ତାହେଲେ ଚୁଡ଼ି ତ ନିହାତି ହାତରେ ଆଉ କିଛି ନା କିଛି ଥିବ, ସେଥିପାଇଁକା ଏମିତି ମଧ୍ୟ କରାଯାଏ। ଡାହାଣ ହାତରେ ମଧ୍ୟ କିଛି ଜଣ ଅଧିକ ଚୁଡ଼ି ପିନ୍ଧନ୍ତି, ବାମ ହାତରେ କମ୍ ପିନ୍ଧନ୍ତି, ଏମିତି ବଦଳ ବଦଳ କରି ପିନ୍ଧନ୍ତି। ବିବାହିତ ମହିଳାମାନେ ଯେମିତି ହେଲେ କାଚ ଚୁଡ଼ି ପିନ୍ଧିବେ, ପ୍ଲାଷ୍ଟିକ୍, ଫାଇବର ଏସବୁ ଚୁଡ଼ି କେବେ ପିନ୍ଧିବା କଥା ନୁହେଁ। ଝିଅମାନେ ତ ପିନ୍ଧିପାରିବେ, କିନ୍ତୁ ବାହାଘର ପରେ କେବେ ବି ନାରୀମାନେ ଏସବୁ ଚୁଡ଼ି ପିନ୍ଧିବା କଥା ନୁହେଁ। ହାତରେ କିନ୍ତୁ ନିହାତି ପାଣି ଚୁଡ଼ି ବା କାଚ ଚୁଡ଼ି ନିହାତି ପିନ୍ଧିବା କଥା। କିଛି ନହେଲେ ଆପଣଙ୍କ ହାତରେ ନାଲି ଶଙ୍ଖାପଟେ ହେଲେ ବି ରହିବା ଦରକାର, ଖାଲି ହାତ ରହିବା କଥା ନୁହେଁ। ଶଙ୍ଖାକୁ ମଧ୍ୟ ଆପଣମାନେ ଯେତେବେଳେ ପିନ୍ଧିବା ସମୟରେ ମା ବୃନ୍ଦାବତୀ, ମା ମଙ୍ଗଳା କିମ୍ବା ଗ୍ରାମଦେବୀଙ୍କ ପାଖରେ ମଧ୍ୟ ପୂଜା କରିକି ପିନ୍ଧିପାରିବେ। ଶଙ୍ଖା ହେଉ କି କାଚ ଚୁଡ଼ି ହେଉ ପିନ୍ଧିବା ସମୟରେ ମୁଣ୍ଡରେ ଓଢ଼ଣା ପିନ୍ଧିକି ଚୁଡ଼ି ପିନ୍ଧିବା ଉଚିତ। ଖାଲି ସୁନାର ଚୁଡ଼ି ମଧ୍ୟ ପିନ୍ଧିବା କଥା ନୁହେଁ, ସୁନା ଚୁଡ଼ି ସହିତ ଶଙ୍ଖା ନିହାତି ରହିବା ଦରକାର। ଖାଲି ସୁନା ଚୁଡ଼ି ପଟିଟିଏ ହାତରେ ପକାଇଦେଲେ ବି ହେବନି, ପିନ୍ଧିବା କଥା ନୁହେଁ। ରୂପାର ଚୁଡ଼ି ମଧ୍ୟ କିଛି ଜଣ ଯେଉଁ ପିନ୍ଧି ଦେଇଥାନ୍ତି ଭୁଲରେ, ତ ରୂପାର ଚୁଡ଼ି ମଧ୍ୟ ମନେ ରଖିବେ। କେବେ ବିବାହିତ ନାରୀମାନେ ରୂପା ଚୁଡ଼ି ହାତରେ ପିନ୍ଧିବେ ନାହିଁ, ରୂପା ମୁଦି ମଧ୍ୟ ହାତରେ ପିନ୍ଧିବେ ନାହିଁ, ବୁଝିହେଲା। ଆଉ ରୂପାର ପାଉଁଜି ପିନ୍ଧିପାରିବେ, କିଛି କଥା ନାହିଁ, କିନ୍ତୁ ରୂପାର ଚୁଡ଼ି କେବେ ପିନ୍ଧିବେନି। ରୂପାର ମୁଦି, ପାଉଁଜି ଏସବୁ ପିନ୍ଧିପାରିବେ। ପୁରୁଣା ଚୁଡ଼ିକୁ ପାଖରେ ସାଇତିକି ରଖିବା କଥା। ଆମର ଯେତିକି ବି ବାହାଘର ଭିତରେ ଯାହା ବି କିଛି ପୁରୁଣା ଚୁଡ଼ି ରହିଲା ତାକୁ ଆମେ ପାଖରେ ସାଇତିକି ରଖିପାରିବା। ଆଉ ସବୁବେଳେ ମାନେ ଗୋଟେ ଆଗ୍ରହ ହେଇକି ଏଇ ଚୁଡ଼ି କିଣିଦେବା, ସେଇ ଚୁଡ଼ି କିଣିଦେବା, ବହୁତ ସାରା ଚୁଡ଼ି ମଧ୍ୟ ଆମେ ଯେଉଁ କଲେକ୍ସନ୍ କରିକି ରଖିବା ତାକୁ ପ୍ରଥମେ ପିନ୍ଧିକି ଆମେ ତାକୁ ପୁରୁଣା ହେଲା ପରେ ତାକୁ ଉତାରିବା। ଆଉ ଏଇଟା ଗୋଟେ ପିନ୍ଧିଦେବା, ପୁଣି ଥିବ ଆହୁରି ଅଲଗା ଚୁଡ଼ି ଆଣିବା, କିନ୍ତୁ ବହୁତ ସାରା ଚୁଡ଼ି ଆଣିକି ଇଆଡ଼େ ସିଆଡ଼େ ପକାଇବା ମଧ୍ୟ ଉଚିତ ନୁହେଁ, ଏସବୁ ମନେ ରଖନ୍ତୁ। ଆଉ ଏଇ ଯେଉଁ ସବୁ ପୁରୁଣା ଚୁଡ଼ି ରହିଲା, ଏକ ମୋଟା ସୂତା ଆଣିବେ କିମ୍ବା କୌଣସି ବଡ଼ କାର୍ଟୁନ୍ ବକ୍ସ ଆଣିବେ, ସେଥିରେ ଆପଣମାନେ ଜରିରେ ବାନ୍ଧିକି ମଧ୍ୟ ପେପରରେ ଗୁଡ଼େଇକି ମଧ୍ୟ ତାକୁ ସେଇ କାର୍ଟୁନ୍ ବକ୍ସରେ ରଖିପାରିବେ ସାଇତିକି, କିମ୍ବା ଏକ ସୂତାରେ ବାନ୍ଧିକି ତାକୁ ଗୋଲ ଗୋଲ ଆକାରରେ ସଜେଇକି ମଧ୍ୟ ଗୋଟେ କାର୍ଟୁନ୍ ବକ୍ସରେ ଗୁନ୍ଥିକି ସାଇଜ୍ରେ ରଖିପାରିବେ। ପୁରୁଣା ଚୁଡ଼ି ହେଉ କି ବାହାଘରର ମନ୍ତୁରା ଚୁଡ଼ି, ଯେଉଁ ଆମର ପୂଜାରୀ ବ୍ରାହ୍ମଣ ଯିଏ ନନା ଥିବେ, ସିଏ ଯଦି ମନ୍ତୁରେଇକି ଯେଉଁ ଚୁଡ଼ି ଆମକୁ ଦେଇଥିବେ ବ୍ରାହ୍ମଣ ନନା, ତ ସେଇ ଚୁଡ଼ି ମଧ୍ୟ କାହାକୁ ଦେବେନି କି ନଦୀରେ କେବେ ଭୁଲରେ ଉଝେଇବେନି। ବାହାଘର ବେଦୀରେ ସ୍ୱାମୀ ଯେଉଁ କଏନ୍ରେ ସିନ୍ଦୁର ପିନ୍ଧେଇଥିବେ ସେ କଏନ୍କୁ ମଧ୍ୟ କାହାକୁ ଦେବେନି, ତାକୁ ପାଖରେ ରଖିବା କଥା। ଏହା ସନ୍ତକ ଭାବିକି ସାଇତି ରଖିବେ, ମନେ ରଖିଥିବେ। ଏହି କଥାଟିକୁ ନିଶ୍ଚୟ ସମସ୍ତେ ମନେ ରଖିବେ। ସେହି ଶଙ୍ଖା, ସେହି ଚୁଡ଼ି ଆଉ ସ୍ୱାମୀ ଯେଉଁ କଏନ୍ରେ ସିନ୍ଦୁର ପିନ୍ଧେଇଥିବେ, ସେଇ କଏନ୍ ଆଉ ଶଙ୍ଖା ଚୁଡ଼ି କେବେ କାହାକୁ ଦେବେନି କି ନଦୀରେ ଉଝେଇବେନି। ଯେଉଁମାନେ ନୂଆ ବାହା ହୋଇସାରିଛନ୍ତି ସେମାନେ ଏହି କଥାକୁ ନିଶ୍ଚୟ ଧ୍ୟାନ ରଖିବେ ବୋଲି ମୋର ଆଶା। ଏବଂ ଚୁଡ଼ି ପିନ୍ଧି ସାରିବା ପରେ ପ୍ରଥମେ ଆପଣମାନେ ଠାକୁରଙ୍କୁ ପ୍ରଣାମ କରିବେ, ମୁଣ୍ଡିଆ ମାରିବେ। ତାପରେ ସ୍ୱାମୀ ଯଦି ପାଖରେ ଥିବେ ସ୍ୱାମୀଙ୍କୁ ପ୍ରଣାମ କରିବେ। ତାପରେ ଆପଣଙ୍କ ଘରେ ଯେଉଁମାନେ ସବୁ ଆପଣଙ୍କଠୁ ବଡ଼ ଅଛନ୍ତି ତାକୁ ନିଶ୍ଚୟ ମୁଣ୍ଡିଆ ମାରିବେ। ସିନ୍ଦୁର ପିନ୍ଧିବା ସମୟରେ ଚୁଡ଼ିରେ ନିଶ୍ଚୟ ଆପଣମାନେ ସିନ୍ଦୁର ଲଗାଇବେ। କୌଣସି ଦେବୀ ମନ୍ଦିର କି ଯୁଗଳ ଠାକୁରଙ୍କ ଦର୍ଶନ କରିବା ସମୟରେ କିଛି ମାଗନ୍ତୁ କି ନ ମାଗନ୍ତୁ, କିନ୍ତୁ ନିଜ ଶଙ୍ଖା ସିନ୍ଦୁର ପାଇଁ ନିଶ୍ଚୟ ମାଗିବେ। ଏଇଟା କିନ୍ତୁ ପ୍ରତ୍ୟେକ ସଧବା ନାରୀମାନଙ୍କୁ କରିବା କଥା। ସୁନା ଚୁଡ଼ି କେବେ ମାରା ହୁଏ ନାହିଁ, ମନେ ରଖନ୍ତୁ। ସୁନା ଚୁଡ଼ି ହେଉଛି ପବିତ୍ର ଆଉ ଶୁଦ୍ଧ, କିନ୍ତୁ ଛୁତକ ମୃତକ ସମୟରେ ଚୁଡ଼ି ମାରା ହୋଇଥାଏ। ଯଦି ଏନ୍ତୁଡ଼ି ଛୁଆଁ ହେଲେ କିମ୍ବା ମୃତକ ସମୟରେ ଯଦି ଶବକୁ ଛୁଇଁ ଦେଲେ ତାହେଲେ ସେହି ପାଣି ଚୁଡ଼ିଟି ମାରା ହୋଇଥାଏ, ତାକୁ ବଦଳାଇବା ପାଇଁ ନିହାତି ପଡ଼ିଥାଏ। କାରଣ ଆମେ ଆଗକୁ ପୂଜା କରିବା, ତ ସେ ମାରା ଚୁଡ଼ି ପିନ୍ଧିକି ଆଉ ପୂଜା କରିପାରିବା ନାହିଁ, କି ମନ୍ଦିର ଯାଇପାରିବା ନାହିଁ, କି କୌଣସି ଭଲ କାମ ପର୍ବପର୍ବାଣି କରିପାରିବା ନାହିଁ, ତାକୁ ନିହାତି ବଦଳାଇବା କଥା। ଆଶା କରୁଛି ଆପଣମାନେ ଚୁଡ଼ି ପିନ୍ଧିବାର ପ୍ରକୃତ ନିୟମ କ'ଣ ସବୁ କରିବା ଉଚିତ, ପୁରୁଣା ଚୁଡ଼ିକି ଆମେ କ'ଣ କରିବା, ଚୁଡ଼ି ତୁଟି ଯାଇଥିଲେ ତାକୁ କ'ଣ କରିବା, ନୂଆ ଚୁଡ଼ି ପିନ୍ଧିଲେ କ'ଣ କରିବା, ଏମିତି ବହୁତ କିଛି କଥା ଆପଣମାନେ ଆଜି ଏହି ଭିଡ଼ିଓରେ ଜାଣିବାକୁ ନିଶ୍ଚୟ ପାଇଥିବେ। ଯଦି ଆପଣଙ୍କର ମନରେ ଆଉ କିଛି ବି ଦ୍ୱନ୍ଦ୍ୱ ରହିଗଲା ନିଶ୍ଚୟ ମୋତେ କମେଣ୍ଟରେ ପଚାରି ପାରିବେ। ଆଉ ଏପର୍ଯ୍ୟନ୍ତ ଯେଉଁମାନେ ବି ଜୟ ମା ଲକ୍ଷ୍ମୀ କମେଣ୍ଟ ଲେଖିନାହାନ୍ତି ନିଶ୍ଚୟ ଲେଖିଦିଅନ୍ତୁ। ଆଉ ଭିଡ଼ିଓଟି
କିପରି ଲାଗିଲା ତ ନିହାତି ଆପଣମାନେ କମେଣ୍ଟ କରି ଜଣାଇ ପାରିବେ। ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣମାନେ ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ପ୍ରତ୍ୟେକ ଦିନ ଚାହୁଁଛନ୍ତି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ଧନ୍ୟବାଦ।